ସୁପ୍ରଭାତ ଛାତ୍ରଛାତ୍ରୀମାନେ। ଆଜି ଆମେ ତୁମ ସାହିତ୍ୟ ବହିର ଗୋଟିଏ ନୂଆ ବିଷୟ ଆରମ୍ଭ କରିବା। ଚିତ୍ରରେ ଯାହା ଆମେ ବିଭିନ୍ନ ରଙ୍ଗ ଆମର ପୋଷାକକୁ ନେଇପାରୁଥିବ, ପୋଷାକ ବହୁତ ଭଲ ଲାଗେ, ପର୍ଯ୍ୟବେସିତ ଅଟେ। ତ ଆମେ ପୋଷାକ ସମ୍ବନ୍ଧୀୟ ଗୋଟିଏ ଆଜି ଆମେ ନୂଆ ବିଷୟଟି ପଢ଼ିବା, ଯାହାର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ ଏବଂ ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ସେ ଜଣେ ପ୍ରତିଷ୍ଠିତ ଲେଖକ। ମନୋଜ ଦାସଙ୍କ ଜନ୍ମ 1934 ମସିହା ଫେବୃଆରୀ 27 ତାରିଖରେ ହୋଇଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ଅଟନ୍ତି। ତାଙ୍କର ରଚନାବଳୀ ମଧ୍ୟରେ ରହିଛି ଅରଣ୍ୟକ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଗୋଧୂଳି, ବାଘ, ଚନ୍ଦ୍ରାଲୋକର ପ୍ରହରୀ ଇତ୍ୟାଦି। ସେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ। ତାଙ୍କର ଇଂରାଜୀ ଭାଷାରେ ମଧ୍ୟ ବିଶେଷ ଦକ୍ଷତା ଥିଲା ଏବଂ ସେ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ ମୁଁ ପ୍ରସଙ୍ଗଟିର ପ୍ରଥମ ତିନୋଟି ପାରାଗ୍ରାଫ ପଠନ କରିବି। ତୁମେମାନେ ନିଜ ନିଜର ବହିକୁ ଦେଖିବ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟକରି ପଗଡ଼ି ଓ ପରିଧେୟରେ ଚାରି ଛଅ ଛେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ରାଜା ତାଙ୍କର ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟି ଗୋଚର ହେଲା। ତାଙ୍କର ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନ ଥିଲା। ପିଲାମାନେ, ବର୍ତ୍ତମାନ ତୁମେ ଏହି ତିନୋଟି ପାରାଗ୍ରାଫ ପଠନ କରିବ ଏବଂ ଏହି ତିନୋଟି ପାରାଗ୍ରାଫ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମକୁ ଅବୁଝା ଲାଗିବ, ତାକୁ ତୁମେ ନିଜ ଖାତାରେ ଲେଖିଥିବ। ପରବର୍ତ୍ତୀ ଶ୍ରେଣୀରେ ସେହି ଶବ୍ଦ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା ଏବଂ ନୂତନ ବାକ୍ୟ ଗଠନ କରିବା। ରହୁଛି, ଧନ୍ୟବାଦ।